ସରକାର ଆମ୍ବୁଲାନ୍ସ କରିଛନ୍ତି। ଜରୁରୀକାଳୀନ ସମୟରେ ରୋଗୀମାନେ ଡାକ୍ତରଖାନାକୁ ଯିବେ। ହେଲେ ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବୁ ତାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ ଭଲ କରି ଦେଖନ୍ତୁ ଏହି ଆମ୍ବୁଲାନ୍ସକୁ। ଦେଖିଲେ ତ କିପରି ଆମ୍ବୁଲାନ୍ସ ଭିତରେ ରୋଗୀ ବଦଳରେ ଫୁଲ ଗଛ ବୁହା ହେଉଛି। ଏ ହେଉଛି ହିଞ୍ଜିଲିକାଟୁ ଉପକଣ୍ଠ ଚିକିତ୍ସାଳୟର ଆମ୍ବୁଲାନ୍ସ। ସରକାର ଜରୁରୀକାଳୀନ ପରିସ୍ଥିତିରେ ସୁଧାର ଆଣିବାକୁ ବ୍ୟାପକ ବ୍ୟବସ୍ଥା କରୁଥିବା ବେଳେ ସରକାରୀ ବାବୁମାନେ ଏହାର ଖୋଲାଖୋଲି ଉଲ୍ଲଙ୍ଘନ କରୁଛନ୍ତି। ସୂଚନା ଅନୁସାରେ ହିଞ୍ଜିଲିକାଟୁ ଉପଖଣ୍ଡ ଚିକିତ୍ସାଳୟକୁ କାର୍ଯ୍ୟକଳାପ ଟିମ୍ ପରିଦର୍ଶନରେ ଆସିବାକୁ ସ୍ଥିର ହୋଇଥିବା ବେଳେ ଚିକିତ୍ସାଳୟକୁ ଫୁଲ ଗଛ ନିଆଯାଉଥିଲା। ତେବେ ଏଠି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଯଦି ସେହି ସମୟରେ ରୋଗୀର ଆମ୍ବୁଲାନ୍ସର ଆବଶ୍ୟକତା ପଡ଼ିଥାନ୍ତା ଏବଂ ଯଦି ଆମ୍ବୁଲାନ୍ସ ଅଭାବରୁ ରୋଗୀର ମୃତ୍ୟୁ ହୋଇଥାନ୍ତା ସେଥିପାଇଁ ଦାୟୀ କିଏ ରହିଥାନ୍ତା ବୋଲି ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।